ଏନ୍ଏସି ଅଫିସରେ ପିସି କାରବାରକୁ ନେଇ କାଉନସିଲ ବୈଠକରେ ହଙ୍ଗାମା। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ ଅଭିଯୋଗ କଲେ କାଉନସିଲର ଓ ଅଧ୍ୟକ୍ଷ। ତେବେ ବିନା ଲାଞ୍ଚରେ କୌଣସି ଫାଇଲ୍ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଟେବୁଲରୁ ଘୁଞ୍ଚୁନଥିବା କାଉନସିଲରମାନେ ଅଭିଯୋଗ କରିଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଯୋଗୁଁ ଖଲିକୋଟ ଏନ୍ଏସିରେ କୌଣସି ଉନ୍ନୟନମୂଳକ କାମ ହୋଇପାରୁନଥିବା କହିଛନ୍ତି କାଉନସିଲର। ତେଣୁ ତୁରନ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ନାୟକଙ୍କୁ ବଦଳି କରିବା ପାଇଁ ଦାବି କରିଛନ୍ତି। ଗୁରୁବାର ଦିନ ମଧ୍ୟାହ୍ନରେ ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସିର 17ତମ କାଉନସିଲ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବୈଠକର ଆରମ୍ଭରୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ନାୟକ ପିସି କାରବାର କରୁଥିବା ଓ ବିନା ପିସିରେ କୌଣସି ଫାଇଲରେ ଦସ୍ତଖତ କରୁନଥିବା ଅଭିଯୋଗରେ କାଉନସିଲରମାନେ ବୈଠକରେ ହୋହାଲ୍ଲା କରିଥିଲେ। ଏହାସହ ବହୁ ଦିନ ହେଲା ଏସ୍ଏଚ୍ଜି ମହିଳାମାନେ ମୁକ୍ତା ଯୋଜନାରେ କାମ କରୁଥିବା ବେଳେ ସେମାନଙ୍କ ବିଲ୍ କରାଯାଉନଥିବା ଓ ସେମାନଙ୍କଠାରୁ ପ୍ରତି ବିଲ୍ ପ୍ରତି 5ରୁ 7% ଲାଞ୍ଚ ମଗାଯାଉଥିବା ସେମାନେ ଅଭିଯୋଗ କରିଥିଲେ। ବହୁ ସମୟ ହୋହାଲ୍ଲା ପରେ କାଉନସିଲ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏନେଇ ଖଲିକୋଟ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ନାୟକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଖଲିକୋଟ ଖବର। ମୋ ନାଁ ଅଶୋକ ସେଠୀ, 9 ନମ୍ବର କାଉନସିଲର। ଅଭିଯୋଗ କରିକି ଯେ ଆମର ଫାସୁଲା ସାଗର ବନ୍ଧ, ଯିଏକି 300 ବର୍ଷର ବନ୍ଧ, ତାର କାମ ପଙ୍କ ଉଦ୍ଧାର ଏସ୍ ଏଚ୍ ଜି ଗ୍ରୁପ ମାଧ୍ୟମରେ ଦିଆଯାଇଥିଲା। ସେମାନେ ଏସ୍ ଏଚ୍ ଜି ଗ୍ରୁପ ମାନେ କାମ କରିଥିଲେ। ଆଜିକି 6 ମାସ କି 7 ମାସ ଖଣ୍ଡେ ହେଲା କାମ ସରିଗଲାଣି। ଲେକିନ୍ ସିଏ ବି ରନିଂ ବିଲ୍ ବି ଆମର ଯୋଉ ଆଗରୁ ଯୋଉ ଏକ୍ଜିକ୍ୟୁଟିଭ ଥିଲେ, ସିଏ ବି କିଛି ପଇସା ରନିଂ ବିଲ୍ ବି କରିଛନ୍ତି। ଆଉ ବାକି ଯୋଉ ବିଲ୍ ଥିଲେ ଆମର, ସେ ଇଓ ସାର୍ ବଦଳି ହେଲା ପରେ ଗୋଟେ ଏବେ ଫେର ଯୋଉ ନୂଆ ଏକ୍ଜିକ୍ୟୁଟିଭ ଅଛନ୍ତି, ଜଏନ୍ କଲା ପରେ ସିଏ ସେ ସାଗର ବନ୍ଧର ବିଲ୍ କାମ କରୁନାହାନ୍ତି। ଯେକି ଆମେ ପଚାରିଲୁ, ବିଲ୍ କାହିଁ କରୁନାହାନ୍ତି? ସେ ତ କରିକି ଯାଇଥିଲେ ରନିଂ, ଆପଣ କାହିଁ କରୁନାହାନ୍ତି? ନା, ଏଇଥିରେ ସବୁ କାଗଜପତ୍ର ଠିକ୍ ନାହିଁ। ତ କାଗଜପତ୍ର ଠିକ୍ ନାହିଁ, କାହାର ଭୁଲ ଥିରେ? ଏ ଅଫିସର। କିନ୍ତୁ ଏମାନେ ସେ କାଗଜପତ୍ର କିଛି ମତଲବ ନାହିଁ। ଏଟା ହେଉଛି ପିସିର କାମ ସବୁ। ପଇସା ଦେଲେ ସେ ସବୁ ସବୁ ଠିକ୍ ହେଇଯାଇଥାନ୍ତା। କିନ୍ତୁ ଯେହେତୁ ସେ ଏସ୍ ମାନେ ମା ମାନେ ପଇସା ଦେବାକୁ ତ ନାହିଁ, ସେମାନେ ତ କାମ କରିଦେଇଛନ୍ତି ଆଉ ସେମାନେ ପିସି ନ ଦେବାକୁ ସେ ବିଲ୍ ପତ୍ର କିଛି ବି ହଉନି। ସେଥିପାଇଁ ସେ ଏସ୍ ଏଚ୍ ଜି ଗ୍ରୁପର ମହିଳାମାନେ ସମସ୍ତେ ଆସି ଆଜି ହୋ ହାଲ୍ଲା କରିଛନ୍ତି। ସେମାନେ 5ରୁ 7% ପିସି ଡିମାଣ୍ଡ କରୁଛନ୍ତି। ଯାହା ଅଭିଯୋଗ କରୁଛନ୍ତି ଠିକ୍। କାହିଁକିନା ଆଗରୁ ଆମର 2 ବର୍ଷ, 2.5 ବର୍ଷ ହେଇଗଲା ଆମର କାଉନସିଲର ବୈଠକ ଯୋଉ ଆମର ଆସିଲୁ ଆମେ। କିନ୍ତୁ ଆଗରୁ 2 ବର୍ଷ ଆମର ଅଫିସର ସବୁ କାର୍ଯ୍ୟପତ୍ର ଠିକ୍ ଠାକ୍ ଚାଲିଥିଲା। ଆଜି ଯାଏଁ କୌଣସି କାଉନସିଲର ବହୁତ ଥର ହେଇଛି, କେବେ ହୋ ହାଲ୍ଲା ନାହିଁ କି କୌଣସି ଅଭିଯୋଗ ନଥିଲା କି ଆମ କାଉନସିଲର ମାନଙ୍କ ଭିତରେ କୌଣସି ଅଭିଯୋଗ ନଥିଲା ମଧ୍ୟ। କିନ୍ତୁ ଏବେ ଆଜି କାହିଁ ହଠାତ୍ ଆସିଲା ଅଭିଯୋଗ? ତାକେ କିଛି ଡିମାଣ୍ଡ କରିବା ଯୋଗୁଁ, ଆମ ପାଖକୁ କମ୍ପ୍ଲେନ୍ ଆସିବା ଯୋଗୁଁ ସେମାନେ ଅଭିଯୋଗ କଲେ। ସବୁ କାମ, ଟୋଟାଲ ଯେତିକି କାମ, ଯେତିକି ଅଛି କାମ ବାକି, ସବୁ ସେଇଥିରେ ଡିମାଣ୍ଡ। ଯିଏ ଦେଇଛି ତାର ହେଇଛି, ଯିଏ ଦେଇନି ସେମିତି ପଡ଼ିକି ଅଛି ଫାଇଲ୍। ଯିଏ ଇଏ ଅଛନ୍ତି ଯେ ଇଏ ଠିକ୍ ସେ କାର୍ଯ୍ୟ ତ କରୁନାହାନ୍ତି କି ସେ ସବୁ ମାଲ ପାଣି ଆମର ବ୍ୟବସ୍ଥା ଏଠି ନାହିଁ କି ଆମର କିଏ ଦେବା ବି ନାହାନ୍ତି। କାହିଁକି ଯେହେତୁ ମା ମାନେ କାମ କରୁଛନ୍ତି, ସେମାନେ ଦେବାକୁ ନାରାଜ। ଆଉ ତୁରନ୍ତ ଏମିତି ଅଫିସରକୁ ଏଠୁ ହଟାଯାଉ, ଅଫିସର ବନ୍ଦ କରାଯାଉ, ନାହିଁ ତ ଅଫିସର ଏଠୁ ଚେଞ୍ଜ କରାଯାଉ। ଆମର ବି ନୂଆ ଏକ୍ଜିକ୍ୟୁଟିଭ ଦରକାର। ଗୋଟାଗାଁ 12 ନମ୍ବର କାଉନସିଲର କାଳିଆ ପରିଡ଼ା। ଏ ଅଭିଯୋଗ ମତଲବ ହେଉଛି, ମହିଳା ଗ୍ରୁପ କାମ ଦେଲେ ଆଗେ ବର୍ଷେ ଦେଢ଼ ବର୍ଷ ନାକେ ବିଲ୍ ହେଇପାରିଲାନି। ମହିଳା ଗ୍ରୁପ କାମ ଇଣ୍ଟରେଷ୍ଟକୁ ଆଣିକି କାମ କରିଦେଲେ। କାମ କଲା ପରେ ବିଲ୍ ହେଲାନି। ଆଗେ କହୁଛନ୍ତି ଆଜି ନାହିଁ କାଲି କରୁ, କାଲି ନାହିଁ ଆଜି କରୁ। ଏମିତି କରି କରିକି ଦେଢ଼ ବର୍ଷ ନାକେ ହେଲାଣି। ଦେଢ଼ ବର୍ଷ ହେଲାଣି, ସେ ପିଲାମାନେ ପଇସା ପାଇପାରୁନାହାନ୍ତି। ପଇସା ନ ପାଇବା ପାଇଁ ସେଥିପାଇଁ ତାଙ୍କେ କହୁଛନ୍ତି ଯେ ପି ଡି ଅଫିସ ଫାଇଲ୍ ଯିବ, ସେଇଠି ଫାଇଲ୍ ଆଇନି। ଫାଇଲ୍ ଆଇନି କ'ଣ ପାଇଁ ଆଇନି ନା କ'ଣ ପାଇଁ ଆଇନି? ତମେ ପଇସା ଦେଲେ ଆଗା ହବ। ତାଙ୍କେ କହୁଛନ୍ତି ଯେ ପଇସା 7%, କିଏ କହୁଛି 6%, କିଏ କହୁଛି 5%। ପଇସା କିଏ କାହାର ପଇସା ଅଛି ଯେ କିଏ କାହାର ଦବ? 1,30,000 ଟଙ୍କା କାମ ତମେ ଦେଢ଼ ବର୍ଷ ନାକେ ହେଲାଣି, ଗୋଟେ ହେଲେ ବିଲ୍ ହେଇପାରୁନି। ବିନା ଲାଞ୍ଚରେ ଫାଇଲ୍ ହବନି। ଭାବୁଥିଲି ତାଙ୍କର ପଇସା କାରବାର। ପଇସା ଦେଲେ ତ ଯିଏ ପଇସା ଦେଲା ତାର ବିନା ବିଲ୍ ହେଇଯିବ, ପଇସା ନଦେଲେ ବିଲ୍ ବି ହବନି। ଆଉ ବିନା ଲାଞ୍ଚରେ ଫାଇଲ୍ ପାସ୍ କରିବନି। ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସର ଯୋଉ ଅଛନ୍ତି, ପଇସା ଦେଲେ ଏକା ବିଲ୍ ହବ, ପଇସା ନଦେଲେ ବିଲ୍ ହଉନି। ସେଥିପାଇଁ ସେ ଗ୍ରୁପ୍ ମାଇକିନା ସମସ୍ତେ ଆସିଥିଲେ। ଆସିକି ସେ ପାଟିତୁଣ୍ଡ। ତାଙ୍କେ କହୁଛନ୍ତି ଆଜି ପର୍ଯ୍ୟନ୍ତ ବିଲ୍ ହେଇପାରୁନି, ବିଲ୍ ହେଇପାରୁନି, ଦେଢ଼ ବର୍ଷ ନାକେ ହେଲାଣି, ଆଉ କେତେବେଳେ ବିଲ୍ କରିବ ତମର? ଆଉ ଦେଢ଼ ବର୍ଷ ଗଲେ ଧରିଛନ୍ତି ଦେଇଦ। ଲାଞ୍ଚ ବିନା ତ ପତ୍ର ବି ହଲିବନି। ଆଉ ଲାଞ୍ଚ ଦେଇଦେଲା, ତାର କାମ ସକ୍ସେସ୍ ହେଲା। ଆଉ ନିରଞ୍ଜନ ବେହେରା, ଅଧ୍ୟକ୍ଷ, ଖଲିକୋଟ ଏନ୍ଏସି। ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟ ବିଷୟ। ଆମର ଏନ୍ଏସିରେ ଏକଦମ ଅତି ସୁନ୍ଦର ଭାବେ ସୁରୁଖୁରୁରେ ଇଲେକ୍ସନ ପୂର୍ବରୁ ପୁରା ସୁରୁଖୁରୁରେ ଆମର ଚାଲିଥିଲା, ବିନା କୌଣସି କରପସନ୍ ନଥିଲା। କିନ୍ତୁ ଆପଣମାନେ ଯେଉଁ ଆମର ଯେଉଁ ମା ମାନେ ଏସ୍ ଏଚ୍ ଜି ଗ୍ରୁପ କି ଧର ଯେଉଁ ଆମର ଏଜେନ୍ସି ମାନେ ଯେଉଁମାନେ କାମ କରୁଛନ୍ତି, ଯେଉଁ ମାନେ ମାନେ ଯେଉଁ ଅଭିଯୋଗ ଆଣିଲେ, ସେଇଟା ବସ୍ତୁତଃ ପ୍ରାୟ ଠିକ୍। ମାନେ ମୁଁ ମୋତେ ଯାହା ଅନୁଭବ କଲି, ମୋତେ ଯେତିକି କମ୍ପ୍ଲେନ୍ ଆସିଛି, ମୋ ପାଖକୁ ଯେତିକି ମାନେ କମ୍ପ୍ଲେନ୍ ଆସିଛି, ସେଇଟା ପୁରା ଠିକ୍। ଆଉ ସେଥିଲାଗି ମାନେ ବିଲ୍ ଗୁଡ଼ାକ ଠିକ୍ ଟାଇମ୍ରେ ହେଉନି। ବହୁତ ଲୋକ ମାନେ ବହୁତ ଏସ୍ ଏଚ୍ ଜି ଗ୍ରୁପ, ଆମର ମା ମାନେ ସବୁ ହଇରାଣର ସମ୍ମୁଖୀନ ହେଇଛନ୍ତି। ଇଭେନ୍ ବି ସ୍ପେସିଫିକ୍ ଗୋଟେ ଗୋଟେ କାମ 4-5 ମାସ ହେଲା ବିଲ୍ ହେଇକିରି ଅଛି, ସେ ପେମେଣ୍ଟ ହେଇପାରୁନି। ସେ ଗୋଟେ ସାଗର ବନ୍ଧ ଆପଣ ଦେଖିଥିବେ, 300 ବର୍ଷ ତଳର ବନ୍ଧ, ସେ କାମଟା ହେଇଛି ଏସ୍ଏଚଜି ଗ୍ରୁପ୍ ଥ୍ରୁରେ ହେଇଥିଲା, ତାଙ୍କର ପେମେଣ୍ଟ ହେଇପାରୁନି। ଆଉ ସେମାନଙ୍କର ଅଭିଯୋଗ, ବର୍ତ୍ତମାନ ଯୋଉ ଲୋକ ଆପଣ ଦେଖିଲେ, ଯୋଉ ଜଗନ୍ନାଥ ବିହାରର କି ଆମର ଯୋଉ ମା ମାନେ ଆସିଥିଲେ, ଯୋଉ ଏଜେନ୍ସି ମାନେ ଆସିଥିଲେ, ଯେ କିଛି ମାନେ ଆଗରୁ ଏସବୁ ମାନେ ଦୁର୍ନୀତିର ଗନ୍ଧ ନଥିଲା। ବର୍ତ୍ତମାନ ଏଇ ଦୁର୍ନୀତିର ଗନ୍ଧ ଆମେ ବର୍ତ୍ତମାନ ବାରି ହେଉଛି। ଆଉ ଯୋଉ ମାନେ ଇଓଙ୍କ ବିରୋଧରେ ଯୋଉଟା ସେମାନେ କହୁଛନ୍ତି, ଯୋଉ କରପସନ୍, ଏଇଟା ମାନେ ସେମାନଙ୍କର କମ୍ପ୍ଲେନ୍ ପୁରା ତୀବ୍ର ଅଛି। ଏଇଟା ପ୍ରାୟ ମାନେ ସେଇଟା ମୋତେ ଠିକ୍ ଲାଗୁଛି, ମାନେ ମତେ ସେମାନେ ଦୁର୍ନୀତି ସେମାନେ ପ୍ରଶ୍ରୟ ଦେଇଛନ୍ତି ସେ। ଆଉ ତେଣୁ ସେ ନିଶ୍ଚିତ ଭାବରେ ମୁଁ ଆଶା କରେ ଯେ ଆମର ବର୍ତ୍ତମାନ ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେ ଏଇଟାକୁ ମାନେ ଲୋକମାନଙ୍କର ଯେମିତି ଯେ ବିଲ୍ ପତ୍ର ଠିକ୍ ଟାଇମ୍ରେ ହେବ, ଯେଉଁ କମ୍ପ୍ଲେନ୍ କରୁଥିଲେ, ତାକୁ କେମିତି ଠିକ୍ ଟାଇମ୍ରେ ତାଙ୍କର ପେମେଣ୍ଟ ହେବ କରିକିରି କେମିତି ଗୋଟେ ସୁରୁଖୁରୁରେ ଆମର ଆଗଠୁ ଯେମିତି ଆମର ଏନ୍ଏସିଟା ଚାଲିଥିଲା, ସେଇ ଟାଇପ୍ର ଏନ୍ଏସିଟା ଚାଲିବା ପାଇଁ ମୁଁ ଅନୁରୋଧ କରୁଛି। ତେଣୁ ଭବିଷ୍ୟତରେ ଆମେ ଚେଷ୍ଟା କରୁ ଏନ୍ଏସିଟାକୁ। ତ ଦେଖିଲେ ମିଟିଂରେ ଯୋଉ ହୋ ହାଲ୍ଲା କରିକି ତାଙ୍କର ଅସନ୍ତୋଷ ବ୍ୟକ୍ତ କଲେ ମା ମାନେ, ଏସ୍ଏଚଜି ଗ୍ରୁପ୍ ମାନେ ଯେଉଁମାନେ କାମ କରୁଛନ୍ତି। ବଡ଼ ଦୁଃଖର ସହିତ ସେମାନେ ଡିମାଣ୍ଡ କରୁଥିଲେ ଯେ ଆମେ ଏତେ ଦିନ ହେଲା କାମ କଲୁ, ଆମର ପଇସା ପେମେଣ୍ଟ ହେଇପାରୁନି। ଆଉ ସେମାନଙ୍କର ଅଭିଯୋଗ, ସେମାନେ ସେ ଯୋଉ ଦୁର୍ନୀତି ତାଙ୍କର ଯେହେତୁ ମାଲାଫାଇଡ୍ ଇଣ୍ଟେନସନ୍ ଅଛି, ଆଉ ସେ ଯୋଉ ତେଣୁକରି ସେ କାମଟା ଠିକ୍ ଟାଇମ୍ରେ ସେମାନେ କରୁନାହାନ୍ତି ବୋଲି ତାଙ୍କର ଅଭିଯୋଗ।